ଆଜି ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି। ସବୁଠି ଉତ୍ସବର ପରିବେଶ, ଗାଁଠୁ ସହର ସବୁଠି ରଙ୍ଗବେରଙ୍ଗ ଆଲୋକରେ ସଜି ହୋଇଛି ସାରା ରାଜ୍ୟରେ ଏନେଇ ଉତ୍ସବର ପରିବେଶ। ହେଲେ କରୋନା ପାଇଁ ସବୁକିଛି ଫିକା ପଡ଼ିଥିବା ବେଳେ ଘରେ ରହି କରୋନା ଗାଇଡ୍ଲାଇନ୍ ସହ ରାଜଧାନୀବାସୀ ପାଳନ କରୁଛନ୍ତି ଦୀପାବଳି। ଚଳିତ ବର୍ଷ କେବଳ ସବୁଜ ବାଣ ଫୁଟାଇବାକୁ ମିଳିଛି ଅନୁମତି, ତେଣୁ ଚଳିତ ବର୍ଷ ଦୀପ ଲିଚୁ ଲାଇଟ୍ ମିଠା ଖାଇ ରାଜଧାନୀବାସୀ ପାଳୁଛନ୍ତି ଦୀପାବଳି। ବାଣ ତ ଫୁଟେଇବା ପାଇଁ ମନା ଅଛି, ଏମିତି ବି ମାନେ କ୍ଲାଇମେଟ୍ ଖରାପ ହେଉଛି ବାଣ ଫୁଟେଇଲେ, ତେଣୁ ବାଣ ନ ଫୁଟେଇକି ନର୍ମାଲ ଦୀପ ଜଳେଇକି ଦୀପାବଳି ବନେଇବା। ବାଣ ଏକା ଯେଉଁ ରେଟ୍ ଯେଉଁ ହେଲା ଏସବୁ ହେଲା, ଏବେ ଦୀପ ଆଉ ମୁରୁଜ ଏସବୁ ଭଲ ଏବେ ଚାଲିଛି, ସେସବୁ କମିଯାଇଛି। ଏସବୁ ଲୋକ କଲର୍ ଦୀପ, ମୁରୁଜ, ଷ୍ଟାଣ୍ଡିଂ ଦୀପ, ଇଏ ସବୁ କଲରିଙ୍ଗ ଆଉ ଆଗ ଅପେକ୍ଷା ବେପାର ବି ଭଲ, ମାନେ ଇଏ ବାଣକୁ ଛାଡ଼ିଦେଲେ ଅଲଗା ବେପାର ବଢ଼ିଆ ସବୁ ଲୋକ ବି କମ୍ ରେଟ୍ରେ ଭଲ ବି କିଣୁଛନ୍ତି। ଅନ୍ୟପଟେ ଏହି ଦିନ ମା କାଳୀଙ୍କୁ ଆରାଧନା ମଧ୍ୟ ହୋଇଥାଏ। ରାଜଧାନୀର ବରମୁଣ୍ଡା, ସତ୍ୟନଗର, ଶହୀଦ ନଗରର ବିଭିନ୍ନ ପୀଠ ଓ ମଣ୍ଡପମାନଙ୍କରେ ମା କାଳୀ ପୂଜା ପାଉଛନ୍ତି। ସୀମିତ ସେବାୟତ ମଣ୍ଡପ କର୍ମଚାରୀଙ୍କୁ ନେଇ ମାଙ୍କୁ ଆରାଧନା କରାଯାଉଛି। ଦୁଃଖଦାୟକ କଥା କହିବାକୁ ଦୁଃଖ ଲାଗୁଛି, ମାଙ୍କର ପୂଜା ଚାଲିଛି, ପୂଜା ହବ, ବ୍ରାହ୍ମଣ ରହିବେ, ଆଉ ଯିଏ ଆମର ଯିଏ ପୂଜାରେ ବସିବ ସିଏ ରହିବେ, ଆଉ ଅଲଗା ଲୋକ କେହି ଆସିବେନି। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନକୁ ଆଲୋକିତ କରୁ ବୋଲି ଲୋକେ ଆଶା ରଖିବା ସହ କରୋନା ମହାମାରୀ ଦୂରେଇ ଯିବା ପାଇଁ ପ୍ରାର୍ଥନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।